Associate sponsor. Odisha State Cooperative Milk Producers Federation. Bharasa aur biswasar pratik. Saurabh Sathi Bahi aur Test Papers. AMNS India. Smarter Steels. Brighter Futures. Uttar Pradesh Tourism. यूपी नहीं देखा तो इंडिया नहीं देखा। अंकुर ओडिशा रे निर्मित घरे घरे परिचित। नालको ओडिशा रो प्रगति रा साथी। LIC प्रतिक्षण आपनका साथी रे। महानदी कोल फील्ड्स लिमिटेड। जिंदल स्टील एंड पावर। प्रतिभा परिचित परिधि रा सीमा को सुदीर्घ करिथाय। अनेक समय रे प्रतिभा बणमल्ली बणरे फुटी मौलिला परी निज भीतर मरि जाय। जदि प्रतिभाधारी जनक नारी होइथाय आजि दिनरे सही भली किछि प्रतिभाधारी नारी मानंक पई अर्गस रो एई महामंच अर्गस नारी शक्ति अनलिमिटेड सीजन 3 एबे आमे पहुंचि सारिछु गंजाम रो कवि सूर्य नगर रे। नारी सहित शक्ति शब्दटि सबबेले जोडी होइ रहिथाय। एहार अर्थ नारी शक्तिर प्रतीक। आम पुराण शास्त्र रे माँ दुर्गा माँ लक्ष्मी माँ सरस्वती माँ काली एमाने सबु निज शक्ति बल रे किभली अनेक असाध्य कार्य को साध्य करिछंती ताहा आमे जानिछे। प्रत्येक नारी भितरे सेमिति शक्ति रहिछि किछि असंभव को संभव करि परिबार। नमस्कार, मु विद्युत प्रभा आपण समस्तंकु स्वागत करुछि अर्गस प्रेजेंट नारी शक्ति अनलिमिटेड सीजन 3 आसोसिएट स्पन्सर आर्सेलोर मित्तल निपन स्टील इंडिया रो एही मंच को कला संस्कृति संपन्न जिला गंजाम रो कवि सूर्य नगर शहर को कवि सूर्य बलदेव रथंक नाम रे नामित एही पवित्र माटी। एठारे आमे खोजिबा नारींकर प्रतिभा दक्षता आउ सेमानंक भितरे थिबा अनेक संभावना को। तेबे ता पूर्वरु फेरिबा आमर परंपरा को महाप्रभु श्री जगन्नाथंक निकटरे दीप प्रज्वलन करि आरंभ करिबा आमर कार्यक्रम को। चतुर्भुज जगन्नाथ कंठ शोभित कौस्तुभ पद्मनाभ वेद गर्भ चंद्र शूय विलकना। वर्तमान सीडीपीओ मैडम बीणा पाणी मिश्र को अनुरोध करबी मैडम मंच ऊपर को आसीबे। अर्गस रो सीनियर रिपोर्टर कवि सूर्यनगर प्रतिनिधि गणेश डाकुआ को अनुरोध करबी मंच ऊपर को आसीबे एवं मैडम को सम्मानित करबे। तबे वर्तमान हमरो कार्यक्रम को आगु को बढ़ेबा पैनल डिस्कशन पई मंच ऊपर को आमंत्रण करबी श्रीमती बसंत कुमारी सामंत मैडम मैडम रामेश्वरी नंद मैडम आरती देवी मैडम मनस्विनी महाराणा समस्त को स्वागत करबी मंच ऊपर को। ते वर्तमान मंच ऊपर को अर्गस रो सीनियर रिपोर्टर कवि सूर्यनगर प्रतिनिधि गणेश डाकुआ एवं गंजाम ब्यूरो हेड सीनियर रिपोर्टर पीतांबर नाहक को अनुरोध करबी मंच ऊपर को आसीबे एवं अतिथि मानंको पुष्पगुच्छ दे स्वागत करबे। नारी शक्ति अनलिमिटेड सीजन 3 रो ए मंच ओडिशा रे महिला सशक्तिकरण एवं आह्वान ओ आगो को बढ़िबार उपाय विषय रे आमे आलोचना करिबा एवं आम सहित मैडम माने मध्ये पैनलिस्ट माने उपस्थित रही छंती। बसंत कुमारी सामंत को पाखु आसबा को चाहिबी मैडम। मैडम स्वागत करछि आपनकु पैनल डिस्कशन को। मैडम जीवन रे अनेक संघर्ष करथिबे आपण आपनको संघर्ष केते थिला एवं संघर्ष परे जो सफलता पाइथिले संघर्षरु सफलतार एक कहानी आमे टिके सुनिबु। संघर्षरु ही सफलता आसे। सफलता सहजे मनीष पाएनी, तार सारा जीवन साधना करे आउ साधनार फल निश्चित भागरु ताकु भगवान दियंती। मैडम आपण लेखालेखी करती तापर चित्रशिल्पी मध्य ए सब प्रति केते बेले आग्रह आसला केबे ठरु आपणकर ए सब दिगरे आग्रह आसला काहेकि ना आमे समस्ते घरे जेते बेले कुहंती कि गोटे छुआटे जन्म होईछि तो से चाकरी करू भलो पाठ पढ़ु किंतु हठात कि गोटे एही दिगरे जीवा को घर लोक अनेक समय प्रोत्साहन दियंती नी राजी मध्य होंती नी। 1957 मसीहारे जेते बेले ओडिशारे प्रथम आर्ट स्कूल स्थापित होता से मो बापा
ଶ୍ରୀ ଚନ୍ଦ୍ରଶେଖର ଦାସ ଆନନ୍ଦ, ସିଏ ଉତ୍ସାହ ଆଗ୍ରହର ସହ କହିଥିଲେ ମୋ ଝିଅ ଯାଉ କଳା ଶିକ୍ଷା ପାଉ। କଳା ଶିକ୍ଷାର 4 ବର୍ଷ ପରେ 1961ରେ ମୁଁ ପାସ୍ କଲି। ପାସ୍ କରିବା ପରେ ଚିତ୍ର ଆଙ୍କୁ ଆଙ୍କୁ କବିତାର ସୃଷ୍ଟି ହେଲା। ଚିତ୍ର ହେଉଛି ଗୋଟିଏ କଳ୍ପନା, ଅନେକ କଳ୍ପନାର ପରେ ଚିତ୍ର ସ୍ଥାପିତ ହୁଏ। ସେହିଦିନରୁ କବିତା ଲେଖା ମୋର ଟିକିଏ ଟିକିଏ ଆରମ୍ଭ ହେଲା। ତାପରେ ହେଲା ମୋର ବିବାହ। 1964 ମସିହାରେ ମୋର ବାହାଘର ହୋଇଥିଲା। ବାହାଘର ପରେ ମୋର ଚିତ୍ର ଆଙ୍କିବା ଆଉ ଲେଖାଲେଖି କରିବାରେ ମୋର ସ୍ୱାମୀ ଶ୍ରୀ ଦୁର୍ଗାପ୍ରସାଦ ରାଉତ, ସେ ମଧ୍ୟ ପ୍ରେରଣା ଦେଇଥିଲେ ମୋତେ। ଏଇଥିରୁ ବୁଝାଯାଉଛି ଯେ ନାରୀ ଶକ୍ତି ପଛରେ ପୁରୁଷର ନିଶ୍ଚିତ ଭାବରେ ହାତ ଅଛି। ଧନ୍ୟବାଦ ମ୍ୟାଡ଼ାମ। ତେବେ ଆମ ସହିତ ମଧ୍ୟ ରହିଛନ୍ତି ରାମେଶ୍ୱରୀ ନନ୍ଦ ମ୍ୟାଡ଼ାମ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ ଜଣେ ମଡ଼େଲ ଭାବରେ ବେଶ୍ ପରିଚିତ, ତା ସହିତ ଜଣେ ପରିଚିତ ସମାଜସେବୀ ମଧ୍ୟ। ମ୍ୟାଡ଼ାମ କେବେ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି? କାହିଁକି ନା ମଡ଼େଲିଂ ଲାଇନ, ଅନେକ ଜଣ କୁହନ୍ତି ଏ ଲାଇନକୁ ଯିବାରେ ବହୁତ ପ୍ରୋବ୍ଲେମ ଥାଏ, ବହୁତ କିଛି ନିନ୍ଦା ଅପବାଦ ବି କେବେ କେବେ ସହିବାକୁ ପଡ଼େ, ଅନେକ ସଂଘର୍ଷ ରହିଥାଏ। ନମସ୍କାର। ଅସୁବିଧାର ସମ୍ମୁଖୀନ ତ ଏଭ୍ରି ମୋମେଣ୍ଟରେ ଅଛି ଆମର, କାହିଁକିନା ସେଇ ଚ୍ୟାଲେଞ୍ଜକୁ ହିଁ ଏକ୍ସେପ୍ଟ କଲେ ସେଇଟା ଆମେ ଟେକ୍ ଓଭର୍ କଲେ ହିଁ ସକ୍ସେସ୍କୁ ଦେଖିପାରିବା। କେବେ ଆମ ପାଇଁ ସକ୍ସେସ୍ ଯେ କେଉଁଠି ଥିବ ଆମେ ସେଇଟା ନେଇକି ଘରକୁ ଆସିଯିବା ସେମିତି ନୁହେଁ। ସବୁବେଳେ ସବୁବେଳେ ପାଥେଟିକ୍ ଥାଏ ସମସ୍ତଙ୍କ ସଂଘର୍ଷ, କିଏ କେଉଁ ପ୍ରଫେସନ୍ରେ ସଂଘର୍ଷ କରନ୍ତି, ଯିଏ ଯିଏ ପ୍ରଫେସନ୍ରେ। ମଡ଼େଲିଂକୁ ଆକ୍ଚୁଆଲି ମୁଁ 2nd ବେବି ପରେ ହିଁ ଆସିଥିଲି। ଯେତେବେଳେ ଟିକିଏ ଅର୍ଲି ମ୍ୟାରେଜ୍ ହୋଇଯାଇଥିଲା ସେଇ ଟାଇମ୍ରେ ଏଇ ପେସେଣ୍ଟକୁ ସେତେବେଳେ ଏତେ ବି ଏନକରେଜ୍ ନଥିଲା ଆମ ଏରିଆରେ। ଏବେ ଏବେ ଯେହେତୁ ସମସ୍ତେ ଏକ୍ସେପ୍ଟ କରୁଛନ୍ତି ତ ଫ୍ୟାମିଲି ସପୋର୍ଟରେ ମୁଁ ଯାଇକି ମୁମ୍ବାଇରେ ଏଇଟା ଜଏନ୍ କରିଥିଲି। ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ ଯେମିତି କହୁଥିଲେ, ତେବେ ଆମ ସହିତ ରହିଛନ୍ତି ଆରତୀ ଦେବୀ ମ୍ୟାଡ଼ାମ। ମ୍ୟାଡ଼ାମ ସ୍ୱାଗତ କରୁଛି ଆପଣଙ୍କୁ। ମ୍ୟାଡ଼ାମ, ଅନେକ ଆହ୍ୱାନକୁ ସମ୍ମୁଖୀନ କରିବାକୁ ପଡ଼ିଥିବ, କାହିଁକି ନା ଆପଣ MBA ଡିଗ୍ରୀ କରିଛନ୍ତି, ତାପରେ ଭଲ ଚାକିରି ଛାଡ଼ି ଆପଣ ସରପଞ୍ଚ ହେବାକୁ ନିଷ୍ପତ୍ତି ନେଲେ ଏବଂ ତା ସହିତ ଦେଶ ବିଦେଶରେ ନାଁ ମଧ୍ୟ କମେଇଛନ୍ତି। ଆପଣଙ୍କ ସଂଘର୍ଷର କାହାଣୀକୁ ନେଇକି ଗୋଟେ ଚଳଚ୍ଚିତ୍ର ମଧ୍ୟ ରହିଛି। ମ୍ୟାଡ଼ାମ କେତେ ସଂଘର୍ଷପୂର୍ଣ୍ଣ ଥିଲା ସେ କାହାଣୀ ଟିକେ ଶୁଣିବା। ମୁଁ ଯେତେବେଳେ ଇନଭେଷ୍ଟମେଣ୍ଟ ସେକ୍ସନ ଅଫିସର ଥିଲି, ଚାକିରି ଛାଡ଼ି ଗାଁ ଲୋକମାନେ ଡାକିଥିଲେ, ମୁଁ ଭାରତର ସର୍ବକନିଷ୍ଠ ସରପଞ୍ଚ ହୋଇଥିଲି। ସେମାନଙ୍କର ଆଶୀର୍ବାଦରୁ ଭାରତର ଶ୍ରେଷ୍ଠ ସରପଞ୍ଚ ବି ହୋଇଥିଲି। ଯେତେବେଳେ ମୁଁ ମୋ ପଞ୍ଚାୟତରେ ବସିଥିଲି, କୌଣସି ମହିଳା ସେ ପଞ୍ଚାୟତକୁ ଆସୁନଥିଲେ, କୌଣସି ବୟୋଜ୍ୟେଷ୍ଠ ପୁରୁଷ ଆସୁନଥିଲେ, କେବଳ ପଲିଟିସିସିଆନ୍ ମାନେ କଣ୍ଟ୍ରାକ୍ଟର ମାନେ ୟଙ୍ଗ ପୁରୁଷମାନେ ଆସୁଥିଲେ, ବୌଦ୍ଧ ବୁଢ଼ା ପୁରୁଷମାନେ ଆସୁନଥିଲେ ଯେଉଁମାନେ। ତେଣୁ ମୁଁ ଭାବିଲି ଆମର ତ 50% ମହିଳାର ସଂରକ୍ଷଣର ବ୍ୟବସ୍ଥା ଅଛି, ଆମେ ତ ଅଧିକ ସଂଖ୍ୟା ହେଉଛି ମହିଳା, କାହିଁକି ମହିଳାମାନେ ପଞ୍ଚାୟତକୁ ଆସୁନାହାନ୍ତି? ଆଇ ଷ୍ଟାର୍ଟେଡ୍ ଦ ଫାଷ୍ଟ ଓମେନ୍ ଗ୍ରାମ ସଭା ଇନ୍ ମାଇ ପଞ୍ଚାୟତ। ମୁଁ ମୋ ପଞ୍ଚାୟତରେ ଓଡ଼ିଶାର ପ୍ରଥମ ମହିଳା ଗ୍ରାମସଭା ଆରମ୍ଭ କରିଥିଲି, ଯେଉଁ ଗ୍ରାମସଭା ଆଜି ସାରା ଓଡ଼ିଶାରେ ଭାରତରେ ଲାଗୁ ହୋଇଯାଇଛି। ତେଣୁ ମହିଳାମାନଙ୍କର ଯେଉଁ ସହଯୋଗ ଏବଂ ସେମାନଙ୍କର ସଂଘର୍ଷ ଆମେ ସବୁବେଳେ ଚିନ୍ତା କରିବା ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆମ ସହିତ ରହିଛନ୍ତି ମ୍ୟାଡ଼ାମ ମନସ୍ୱିନୀ ମହାରଣା। ମ୍ୟାଡ଼ାମ, ମ୍ୟାଡ଼ାମ ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମଙ୍କର କ୍ରୀଡ଼ା ଦିଗରେ ଅନେକ କୃତିତ୍ୱ ରହିଛି। ମ୍ୟାଡ଼ାମ କ୍ରୀଡ଼ାକୁ କାହିଁକି ବାଛିଥିଲେ? ସ୍କୁଲରେ ଯେତେବେଳେ ଖେଳାଖେଳି ମାନେ ଆନୁଆଲ ଫଙ୍କସନ୍ ହୁଏ ସେତେବେଳେ ଆମର ସବୁ ପ୍ରକାର ଖେଳ ହୁଏ, ସେଇଠୁ 8th କ୍ଲାସ୍ରୁ ମୋର ଟିକିଏ ଖେଳ ପ୍ରତି ଦୁର୍ବଳତା ଆସିଥିଲା। ସେଇଠି ଆମର ଯେମିତି ରନିଂ ସବୁ ହୁଏ ସବୁଥିରେ ମୁଁ ଭାଗ ନିଏ ଆଉ ଫାଷ୍ଟ ବି ହୋଇଯାଏ। ସେଇଟା ଗୋଟେ ଏମିତି ଖେଳୁ ଖେଳୁ ଖେଳିଛି। ସମୁଦ୍ରର ଖେଳ କହିବାକୁ ହେଲେ ସମସ୍ତଙ୍କୁ ଟିକିଏ ଅଲଗା ପ୍ରକାର ଲାଗୁଥିବ। ସମୁଦ୍ର ଗୋଟେ ଝିଅ ଯାଇକି ଖେଳୁଛି, ଗୋଟେ ଗାଁରୁ ଯାଇକି ଦେଶ ବିଦେଶରେ ବି ଯାଇକି କାହିଁକି ଖେଳୁଛି, କ'ଣ ପାଇଁ ଖେଳୁଛି, ଏହାର ବି ଗୋଟେ ବହୁତ ମୋ ପାଇଁ ବି ସଂଘର୍ଷ ଅଛି। ଖେଳଟା ଏଥିପାଇଁ ବାଛିଛି ଯେ ଓଡ଼ିଶାରେ
ସମସ୍ତେ ସବୁ ଖେଳ ଖେଳିପାରୁଛନ୍ତି, କିନ୍ତୁ ସମୁଦ୍ର ଭିତରେ କେହି ବି ଖେଳୁନାହାନ୍ତି। ସେ ଇଚ୍ଛା, ସେ ପ୍ରୟାସ, ଆଉ ଘରରୁ ସପୋର୍ଟ, ବାପା ମୋ ବୋଉର ବେଶୀ ସପୋର୍ଟ, ଯେହେତୁ ଗୋଟେ ଗୋଟେ ମାଆର ସପୋର୍ଟ ମିଳିବା ଯୋଗୁଁ ଗୋଟେ ଝିଅ ଯାଇକି ଆଜି ବିଦେଶରେ ନାଁ କରିପାରୁଛି। ମ୍ୟାଡ଼ାମ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଆଶା କରୁଛି ସମସ୍ତଙ୍କୁ ଯେଉଁ ନିର୍ଯାସ ବାହାରିଲା, ଯେଉଁ ଉପଦେଶ ମ୍ୟାଡ଼ାମ୍ ମାନେ ଦେଲେ, ନିହାତି ଭାବରେ ଆଗକୁ ଆପଣମାନଙ୍କର ମାର୍ଗଦର୍ଶନ ହେବ। ତେବେ ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍ର ସିନିୟର ଆଙ୍କର ସ୍ମୃତି ଲଗ୍ନାନନ୍ଦ ମ୍ୟାଡ଼ାମ୍ଙ୍କୁ। ମ୍ୟାଡ଼ାମ୍ ମଞ୍ଚ ଉପରକୁ ଆସିବେ ଏବଂ ଅତିଥିମାନଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ମଞ୍ଚ ଉପରକୁ ଆଉ ଥରେ ଆମନ୍ତ୍ରଣ କରିବି ଅର୍ଗସ୍ ନ୍ୟୁଜ୍ର ସିନିୟର ଆଙ୍କର ସ୍ମୃତି ଲଗ୍ନ ମ୍ୟାଡ଼ାମ୍ଙ୍କୁ, ଏବଂ ତାଙ୍କ ସହିତ ଅନୁରୋଧ କରିବି ସମାଜସେବୀ ଝିଲ୍ଲୀ ନାହକ ମ୍ୟାଡ଼ାମ୍ଙ୍କୁ ମଞ୍ଚ ଉପରକୁ ଆସିବେ। ଓଏଲ୍ଏମ୍ କବି ସୂର୍ଯ୍ୟନଗର ରାଜକିଶୋର ସାହୁ ମଧ୍ୟ ମଞ୍ଚ ଉପରକୁ ଆସିବେ। ତାଙ୍କ ସହିତ ସିନିୟର ଜର୍ଣ୍ଣାଲିଷ୍ଟ ବ୍ରହ୍ମପୁର ସନ୍ତୋଷ ମିଶ୍ରଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।